କୁହୁଡ଼ି ସବୁଆଡ଼େ। ଏ 2 ଦିନ ହେଲା ପୁରା କୁହୁଡ଼ି ହେଉଛି, ମାନେ ପ୍ରବଳ କୁହୁଡ଼ି ଦେଖନ୍ତୁ। ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ ଯିବି, ଟିକେ ଭାବିବେ। ଆଜି ମାର୍କେଟ କୁ ଯାଇଥିଲି। ମାର୍କେଟରେ କ'ଣ କ'ଣ ଆସିଲା ଦେଖିବା। କ'ଣ କ'ଣ ଆସିଲା ବାହାର କରୁନୁ। ଏଇଟା କଣ ଢାଳୁନୁ ବ୍ୟାଗଟା। ଏଇଟା କଣ କୁହନ୍ତୁ? ଏ ଶିମ୍ବ ଆଉ ଶିମ୍ବ। ଏଇଟା ଶିମ୍ବ, ଏଇଟା ଶିମ୍ବ ନାଇଁ କି? ଆମେ ସବୁ କାଢିକି ଦେଖିବା। ହଁ ତୁ ମାସେ ଖାଇଗଲ କଣ? ସବୁ ଦେଖା। ଏଇଟା କଣ? ଶୁଖୁଆ। ଶୁଖୁଆ। ଏଇଟା ଶୁଖୁଆ। ଶିମ୍ବ। ହଁ ସେଇଟା ଶିମ୍ବ। ଏଇଟା ମଟର। ଏଇଟା କ'ଣ? ସେଟା ପିଜୁଳି। ପିଜୁଳି ଆସିଛି। ବ୍ରସ୍ କରିକି ସକାଳେ ଖାଇବା। ଏଇଟା ହେଉଛି ମଟର। ଆଉ କାଇଁ ଆଉ କ'ଣ ଆଣିଛ? ମଟର। ଏଇଟା ଟମାଟୋ ଦେଖାଯାଉନି। ହଁ ଏଇଟା କ'ଣ? ଏଇଟା ଆଚାର, ଆମ୍ବ ଆଚାର। ଆଉ ଆଉ ଏ କୋଲଗେଟ୍ ଗୁଡ଼ା ଆସିଛି। କୋଲଗେଟ୍ ଆଉ କିଛି ଆସିନି, ସେତିକି ଆସିଛି, ସେତିକିରେ ବାସ୍। ବରା ଖାଇଲୁ ଆଗ, ତାପରେ ପରେ ତାକୁ ଦେଖେଇଲେ କ'ଣ ହବ।